नमस्कार, इंडिया टेट को स्वागत करुच्छी मु गागरी। देश विदेश अनेक गुड़े गुरुत्वपूर्ण खबर उपर नजर पकेबा, हेले प्रथम देखिबा हेडलाइंस। विजयपुर हाई वोल्टेज प्रचार, नवीन का माराथन रोड शो, रीता मागुचंती वोट, आज बरगड़ में रात्रि जापन। गुरुशिक्षा संपर्क में कलंक, मयूरभंज में छात्री को दुर्व्यवहार, अभियोग अभियुक्त शिक्षक को स्कूल ताला पकाइले ग्रामवासी। चिकित्सा सांघातिक अवहेला, अनुगुण में इंजेक्शन पर शिशु देहर रहा भंगा छुंची, मासे पर सामना को आसला घटना। भुवनेश्वर बेआईन पार्किंग फी बम्प, केवल बीएमसी वीडीए करेंगे आदाय, रोकवाक गठन हो स्वतंत्र स्क्वाड। शत्रुपक्ष कड़ा जवाब देवा भारत, सेनारे सामिल है शक्तिशाली स्वदेशी तोप धनुष। खबर आरंभ करिबा एक भल खबर। इच्छा शक्ति आगे सबकि हार मान थाए, यह प्रमाण कर देखाई सुंदरगढ़ जिला लंकाहुंडा ग्राँर रूपक पटेल। घरे पुराण साइकल को खत नक बैटेरी चलित साइकल रे परिणत कर रूपक। पारिवारिक समस्या लगी बेस पाठ पढ़ी ना, मात्र युक्त दुई पाठ पढ़ापर से जो सामग्री उद्भावन कर देखने आपण आश्चर्य हो जाए। पुराणा साइकल को बाली कागज सफा करने, साइकल चेन पछपटे फिट कले मोटर, बैटेरी लगवापर चमक उठिला साइकल। यही साइकल टी या 15 दिन समय लगी, एगार 12,000 टंका खर्च हो। साइकल टी गोटे घंटा चार्ज कले 15-20 किलोमीटर बाट जा गाड़ी रूपे व्यवहार कर। रूपक काम पर ग्रामवासी ढेर प्रशंसा करजेपुर उपनिर्वाचन प्रचार मैदान को ओह्लाई बीजेडी सुप्रिमो नवीन पटनायक। बरगढ़ लाउमुंडे नवीन पट्टनायक पहुंचा पर हाईटेक बस रे रोड शो कर प्रचार आरंभ कर लोक संबोधित करने आपण मैने खुशी तो बोली प्रचार मुख्यमंत्री। यासह दलय प्रार्थी रीता साहू को पाई वोट भिक्षा करिसंती बीजेडी सुप्रीमो। दुई दिन धरी बीजेडी सुप्रीमो प्रचार करेंगे, आज बरगढ़ रात्रि जापन करेंगे मुख्यमंत्री। पुणे गुरु शिष्य संपर्क में लगला कलंक, षष्ठ श्रेणी छात्री असदाचरण करोग आणले ग्रामवासी। एभली लज्जित घटना देखा मिली बरपदा सदर थाना अंतर्गत बड़ ब्राह्मणमरा सरकारी उच्च प्राथमिक विद्यालय। स्कूल प्रशांत भुजबल नामक जन शिक्षक षष्ठ श्रेणी जन छात्री को असदाचरण कर खावाई थाली आने को आसीबा समय एकाकी पाई जबरदस्त करोग कर छात्री। ए घटना को नहीं स्कूल परिसर में उत्तेजना देखाई, अभियुक्त शिक्षक को स्कूल रे ताला पकाई थिले ग्रामवासी। यहसह शिक्षक को कार को भांगी चूरमार करथिले। घटनास्थल रे पुलिस पहुंची लोक को बुझा सुझा करबा सह घटनार तदंत चलाइछि। मनोज हेमंत कुमार दत्त, हेडमास्टर बड़ ब्राह्मणमार गवर्नमेंट स्कूल। घटना काली कालिकार घटना, कालिकार घटना से छुआ किछ हमकु किछ कहिनी कि दीदी मानकु भी किछ कहिनी। से छुआ से हॉस्टल छ हाई स्कूल हॉस्टल रो रुहे आम सिक्स क्लास पढ़ापी आसे हाईस्कल तो नाइन टेन रोचे आए का कौन आमर जो असिस्टेंट टीचर प्रशांत भुजबल से कौन ताक मैंने टणा उठा कर मिसबिहेव कर छुआ जा हाँ स्कूल अफिस लेवल से आंतु से छुआ छुआ कह प्रकाश करनी ना मत कही ना दीदी मान को से जाए हॉस्टल रे मेटन दीदी कही मेटन दीदी कही मेटन दीदी कहला बेलू पुणी आम जो बांकीशल जो सरपंच जो विडिया भक्ता सी कौट शुणा पाइले सी पचार मेटन हॉस्टल जो मेटन सी क्या कही हॉस्टल कहला सी मत फोन करके सार एम घटना घटी आज सार घटना घटी आप आसे मुझे श्रीजुक्त वीडियो भक्ता सरपंच बांकीशल ग्राम पंचायत ब्लॉक बारीपदा जिला मयूरभंज। प्रकृत घटना हूँ सर गोटे सका शुणा को पाइली जे जड़े स्कूल ये मोर बड़ ब्राह्मणरा पीओपी स्कूल जड़े टीचर ता स्टूडेंट को
ଦୁର୍ବ୍ୟବହାର କରିଥିଲେ ବୋଲି। ଅନୁଗୁଳ ଜିଲ୍ଲା ଆଠମାଲିକ ବ୍ଲକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାରେ ସାଂଘାତିକ ଅବହେଳା। ଶିଶୁ ପୁତ୍ରର ଚିକିତ୍ସା କରାଇବାକୁ ମାସକ ତଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଶିଶୁ ପୁତ୍ରଟିକୁ ନର୍ସ ପୁନମ ହାସଦା ଦେଇଥିଲେ ଇଞ୍ଜେକ୍ସନ। ଏତିକି ବେଳେ ଛୁଞ୍ଚି ଭାଙ୍ଗି ଯାଇଥିଲା ଆଉ ଶିଶୁର ଦେହରେ ରହିଯାଇଥିଲା ଅଧା ଭଙ୍ଗା ଛୁଞ୍ଚି। ଏନେଇ କାହାକୁ ନ ଜଣାଇ ନୀରବ ରହିଯାଇଥିଲେ ନର୍ସ। କିଛି ଦିନ ପରେ ପିଲାଟି ଅସ୍ୱାଭାବିକ ଭାବେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାକୁ ଆଣି ଏନେଇ ପଚାରିଥିଲେ ଅଭିଭାବକ, ହେଲେ ଏହାକୁ ଆଣ୍ଟିବାୟୋଟିକ୍ କଥା କହି ଗୁରୁତ୍ୱ ଦେଇନଥିଲେ। ତେବେ ଆଜି ସକାଳେ ଶିଶୁଟିର ଗୁପ୍ତାଙ୍ଗରେ ସେହି ଅଧାଭଙ୍ଗ ଛୁଞ୍ଚିଟି ବାହାରିଥିବାର ଦେଖିବା ପରେ ଭୟଭୀତ ହୋଇ ପଡ଼ିଥିଲେ ଅଭିଭାବକ। କ'ଣ ହେଇଛି ତୁମ ଛୁଆର? ଆମ ଛୁଆକୁ ଇଞ୍ଜେକ୍ସନ୍ ଦିଆହେଇଥିଲା ସାର୍, ଛୁଞ୍ଚି ଭାଙ୍ଗି ଆଗପଟୁ ବାହାରୁ ଯାଏ ସାର୍ଙ୍କୁ ଦେଖେଇଥିଲ? ସେଇଟା ପଟ୍ଟନାୟକ ସାର୍ ଦେଖିଥିଲେ ଆଉ ଇଞ୍ଜେକ୍ସନ୍ ଗୋଟେ ଦିଦି ଦେଇଥିଲେ, ଦିଦିର ନାଁଟା ମୁଁ ଜାଣିପାରିବିନି, ଦିଦିକୁ ଦେଖିଲେ ଚିହ୍ନିପାରିବ, ଦିଦିଙ୍କୁ ଦେଖିଲେ ଚିହ୍ନିପାରିବ। ଗୁରୁତର ଶିଶୁଟିକୁ ଏବେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ୍ସପାରି କୃମି ଔଷଧ ଖାଇ 36 ଜଣ ଶିଶୁ ଅସୁସ୍ଥ ହେବା ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ଅହେତୁକ ଅବହେଳା ସାମ୍ନାକୁ ଆସିଛି। ଡାକ୍ତର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଦାୟିତ୍ୱହୀନତାରୁ ଶିଶୁମାନେ ଅସୁସ୍ଥ ହୋଇଥିବା ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କୁ ଜାତୀୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। 36 ଜଣ ଶିଶୁଙ୍କ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ କାହିଁକି ଦିଆନଯିବ ସେ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କୁ ମୋଟ 3,60,00,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଏଥିସହିତ ଏ ଘଟଣାରେ ଦୋଷୀ ଡାକ୍ତର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ମଧ୍ୟରେ ଏହାର ଜବାବ ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। 2014 ନଭେମ୍ବର 5 ତାରିଖରେ ଗରତପୁର ବ୍ଲକର ଟିକନପୁର ସ୍କୁଲରେ ଆଶାକର୍ମୀ ଓ ଏଏନ୍ଏମ୍ ପିଲାମାନଙ୍କୁ କୃମିନାଶକ ସିରପ ଦେଇଥିଲେ। ଏହାକୁ ଖାଇବା ପରେ ବେହୁଲା ଗାଁର 1 ବର୍ଷ ବୟସରୁ 10 ବର୍ଷ ବୟସର 36 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ପରେ ଜଣାପଡ଼ିଥିଲା ଶିଶୁମାନଙ୍କୁ ଦିଆଯାଉଥିବା କୃମିନାଶକ ସିରପର ବୈଧ ତାରିଖ ସମାପ୍ତ ହୋଇସାରିଛି। ବିଭାଗୀୟ କର୍ମଚାରୀ ମନୋଭାବ ଯୋଗୁଁ ଏଭଳି ଘଟିଥିବା ଦର୍ଶାଇ ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ଦାୟର କରିଥିଲେ। ଯାଜପୁର ଧର୍ମଶାଳା ବ୍ଲକ ହରଦାସପୁର ପଞ୍ଚାୟତ ଅଧିକାରୀ ସ୍ମିତା ରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଏହା ଆତ୍ମହତ୍ୟା ନା ହତ୍ୟାକୁ ନେଇ ସନ୍ଦେହ ପ୍ରକଟ କରିଛି ସ୍ମିତା ରାଣୀଙ୍କ ସ୍ୱାମୀ। ସ୍ୱାମୀ ଅଭିଯୋଗ କରି ସ୍ମିତା କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ, ତାଙ୍କୁ ବିଭିନ୍ନ ଅନିୟମିତତା କାମ ମାନସିକ ଚାପ ଦିଆଯାଉଥିଲା। ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ ଏହାର କାରଣ କ'ଣ ବୋଲି ତାଙ୍କ ସ୍ୱାମୀ ପ୍ରଶ୍ନ କରିଛନ୍ତି। ସ୍ମିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଯାହାକୁ ଆତ୍ମହତ୍ୟା ଅଭିଯୋଗ ଉପରେ ସନ୍ଦେହ ସୃଷ୍ଟି କରିଛି। ସ୍ମିତା ରାଣୀ ଗତକାଲି ହରିଦାସପୁର ସରପଞ୍ଚଙ୍କ ବ୍ୟକ୍ତିଗତ ଗେଷ୍ଟ ହାଉସ୍କୁ ଯାଉଥିଲେ। ସେଠାରେ ଅନ୍ୟ କେତେକ ଲୋକ ଥିବା ସମୟରେ ସ୍ମିତା ରାଣୀ କିଭଳି ଆତ୍ମହତ୍ୟା କଲେ ଏବଂ ଅନ୍ୟମାନେ କିଭଳି ଜାଣିପାରିଲେ ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନୁହଁ, ବ୍ରେକ୍ ପରେ ରହିଛି ଆଉ କିଛି ଖବର। ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି, କେବେ ଜାଗୃତିଙ୍କ ତର୍କ, ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚନ, ଆଉ କେବେ ସୁପ୍ରିୟାଙ୍କ ବିତର୍କ, ଦେବାଶିଷଙ୍କ କିଲର ସ୍ମାଇଲକୁ ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଙ୍ଗ ଆଙ୍କରିଂ, ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ କିଏ ଦେଇପାରିବ ଟକ୍କର? ଖୁବ୍ ଶୀଘ୍ର ଆସୁଛି ଲାଇଭ ଓଡ଼ିଶାରେ ମୁଁ ହେବି ଆଙ୍କର। ଭୁବନେଶ୍ୱରରେ ବନ୍ଦ ହେବ ପାର୍କିଂ ଫି ବ୍ୟବସ୍ଥା। ସପିଂ ମଲ୍, ହସ୍ପିଟାଲ, ମଲ୍ଟିପ୍ଲେକ୍ସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓ ଉଚ୍ଚ ଅଟ୍ଟାଳିକାରେ ପାର୍କିଂ ଫି ନିଆଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତ୍ୟୟ ଜେନା କହିଛନ୍ତି। ବେଆଇନ ପାର୍କିଂ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ମଲ୍ର ନିଜସ୍ୱ ପାର୍କିଂ ସ୍ଥାନରେ ଫି ଆଦାୟ ହୋଇପାରିବନି, ହେଲେ ମଲ୍ ବାହାରେ ବିଏମ୍ସି ସ୍ଥାନ ପାଇଁ ଏହା ଲାଗୁ ହେବ ନାହିଁ। ବିଏମ୍ସି ନାଁରେ କେହି ଅନଧିକୃତ ପାର୍କିଂ ଫି ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏସବୁ ସ୍ଥାନରେ ପାର୍କିଂ ଫି ନେବା ବେଆଇନ ବୋଲି ବିଡିଓ କହିଛନ୍ତି। ଏଥିସହ ଆପାର୍ଟମେଣ୍ଟ ଏବଂ ହାଉସିଂ ପ୍ରୋଜେକ୍ଟରେ ମଧ୍ୟ ପାର୍କିଂ ଫି ଉପରେ କଟକଣା ଲାଗିଛି। ଏଣିକି ରାଜ୍ୟର ପ୍ରତି ଜିଲ୍ଲା ସଦର ମହାକୁମାରେ ସ୍ଥାପନ ହେବ ଗାନ୍ଧି ମୂର୍ତ୍ତି। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରଚାର ପ୍ରସାର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଯଦି ପୂର୍ବରୁ ଗାନ୍ଧୀ ମୂର୍ତ୍ତି ରହିଛି ତେବେ ସେହି ସ୍ଥାନକୁ ପରିଷ୍କାର ତଥା ସୌନ୍ଦର୍ଯ୍ୟକରଣ କରାଯିବ। ଏହାସହ 1921 ଗାନ୍ଧୀ କଟକ ଆସିଥିବା ସ୍ଥାନକୁ ସ୍ମାରକୀ କରାଯିବ। ସ୍କୁଲ ଓ କଲେଜରେ ଗାନ୍ଧୀଙ୍କ ସଦୃଶ୍ୟ ଚିତ୍ର ବଣ୍ଟନ କରାଯିବ। ଗାନ୍ଧୀଙ୍କ ଅମର ବାଣୀ ଥିବା ପୁସ୍ତକ ପ୍ରସ୍ତୁତ ସହ ପିଲାଙ୍କ ମଧ୍ୟରେ ବକ୍ତୃତା କାର୍ଯ୍ୟକ୍ରମ ହେବ, ଏନେଇ ସଂସ୍କୃତି ସଚିବ ସୂଚନା ଦେଇଛନ୍ତି।
ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବାକୁ ବୋଫର୍ସଠାରୁ ଅଧିକ ଶକ୍ତିଶାଳୀ ସ୍ୱଦେଶୀ ତୋପ ଧନୁଷକୁ ଭାରତୀୟ ସେନାରେ ସାମିଲ କରାଯାଇଛି। ଧନୁଷକୁ ଅଧିକ ଶକ୍ତିଶାଳୀ କରିବାକୁ ଆମେରିକାର ପ୍ରିସିଜନ୍ ଗାଇଡେଡ୍ ଅକ୍ସିଲେଭର୍ ଆର୍ଟିଲରୀ ଆମ୍ୟୁନିସନ୍କୁ ସେନା ସାମିଲ କରିଛି। ଏହାଦ୍ୱାରା ତୋପରେ ଅତ୍ୟାଧୁନିକ ଗୋଳା ବାରୁଦକୁ ବ୍ୟବହାର କରାଯାଇପାରିବ। ଧନୁଷ 50 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷକୁ ଟାର୍ଗେଟ୍ କରିପାରିବ। ଉଭୟ ରାତିରେ ଓ ଦିନରେ ଶତ୍ରୁପକ୍ଷକୁ ଲକ୍ଷ୍ୟ ଭେଦ କରିବାର କ୍ଷମତା ମଧ୍ୟ ରହିଛି। ବ୍ୟାଲେର ଓଜନ 2692 କିଲୋ ଥିବାବେଳେ ଲମ୍ବା 8 ମିଟର ପ୍ରତି ମିନିଟରେ 2ଟି ଫାୟାର କରିବ, ଯାହା ଲଗାତାର 2 ଘଣ୍ଟା ଯାଏଁ ଫାୟାର ଲାଗିପାରିବ। ଏଥିରେ 46.5 କିଲୋର ଗୋଳା ବାରୁଦ ଭର୍ତ୍ତି କରାଯାଇପାରିବ। ସେନା ପକ୍ଷରୁ ଏହାର ସମସ୍ତ ପରୀକ୍ଷଣ ଶେଷ ହୋଇଯାଇଛି। ଏନେଇ ସେନାର କୋର୍ କମାଣ୍ଡର ସୂଚନା ଦେଇଛନ୍ତି। ପଞ୍ଜାବ ସେକ୍ଟରରେ ଭାରତ ଓ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାରେ ଏଟ୍ରିଡ୍ରୋନ୍ ସିଷ୍ଟମ୍ ଲଗାଯିବ। ପାକିସ୍ତାନ ଭାରତ ସୀମା ପାର କରିବା କିମ୍ବା କୌଣସି କ୍ଷେପଣାସ୍ତ୍ର ପଠାଇବା ପରେ ଲଗାମ ଲଗାଯାଇପାରିବ ନେଇ ଏହି ଡ୍ରୋନ୍ ନଜର ରଖିବ। ପଞ୍ଜାବ ସେକ୍ଟରରେ ଭାରତ ପାକିସ୍ତାନ ସୀମାରେ ଏହି ଏଟ୍ରିଡ୍ରୋନ୍ ସିଷ୍ଟମ୍ଟି ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ଫଲ୍ସ ଏବଂ ଫ୍ରିକ୍ୱେନ୍ସିରେ ପ୍ରସ୍ତୁତ ହୋଇଥିବା ଅସ୍ତ୍ର କିନ୍ତୁ ଡ୍ରୋନ୍କୁ ସୀମା ପାର କରିବା ପୂର୍ବରୁ ହିଁ ଉଡ଼ାଇବ। BSF October 14 ପଞ୍ଜାବର ଫିରୋଜପୁରରେ ହଜାର ସିଂରେ ପାକିସ୍ତାନ ଡ୍ରୋନ୍ ବୁଲୁଥିବା ଦେଖିଥିଲେ। ତେଣୁ ଭାରତ ଓ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାରେ ଏହି ଡ୍ରୋନ୍ ସିଷ୍ଟମ୍ ଲଗାଯିବ, ଯାହାଦ୍ୱାରା 3 କିଲୋମିଟର ଦୂର ରେଞ୍ଜରେ ଆସୁଥିବା ପାକ୍ ଡ୍ରୋନ୍ର ସିଗ୍ନାଲ ପାଇଁ ତାକୁ ନଷ୍ଟ କରାଯାଇପାରିବ। ଏହାସହ ସେହି ଡ୍ରୋନ୍ର ଫ୍ରିକ୍ୱେନ୍ସି ମଧ୍ୟ ଜଣାପଡ଼ିବ। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ବିଜେପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର, ନବୀନଙ୍କ ମାରାଥନ୍ ରୋଡ୍ ଶୋ, ରୀତାଙ୍କ ପାଇଁ ମାଗୁଛନ୍ତି ଭୋଟ୍, ଆଜି ବରଗଡ଼ରେ ରାତ୍ରି ଯାପନ। ଗୁରୁ ଶିକ୍ଷକ ସମ୍ପର୍କରେ କଳଙ୍କ, ମୟୂରଭଞ୍ଜରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଅଭିଯୁକ୍ତ ଶିକ୍ଷକଙ୍କୁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଚିକିତ୍ସାରେ ସାଂଘାତିକ ଅବହେଳା, ଅନୁଗୁଳରେ ଇଞ୍ଜେକ୍ସନ ପରେ ଶିଶୁ ଦେହରେ ରହିଲା ଭଙ୍ଗା ଛୁଞ୍ଚି, ମାସେ ପରେ ସାମ୍ନାକୁ ଆସିଲା ଘଟଣା। ଭୁବନେଶ୍ୱରରେ ବେଆଇନ ପାର୍କିଂ ଫି ବମ୍ପ, କେବଳ BMC BDA କରିବେ ଆଦାୟ, ରୋକିବାକୁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଶତ୍ରୁପକ୍ଷକୁ କଡ଼ା ଜବାବ ଦେବ ଭାରତ, ସେନାରେ ସାମିଲ ହେଲେ ଶକ୍ତିଶାଳୀ ସ୍ୱଦେଶୀ ତୋପ ଧନୁଷ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। YouTube ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଆଉ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ, ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।